ସାଙ୍ଗମାନେ ମୋ ନାଁ ହେଉଛି ଈଶ୍ୱର। ମୁଁ ପଳେଇ ଆସିଛି ମୋ ମାମୁଁ ଘରକୁ ସୁଧିକ୍ରିୟାରେ। ପଳେଇ ଆସିଲି ମାମୁଁ ଘରକୁ। ଦେଖିବା କ'ଣ ହେଇଛି ଆକୁ। ଅଜା ମଧ୍ୟ ଏଠି ହେଇଥିଲେ। ମୋ ମାଆର ବାପ ତାଙ୍କ ସୁଧିକ୍ରିୟାରେ ଆମେ ଆସିଛୁ। ଆମ ଅଜା ଏଠି ହେଇଥିଲେ। ସୁଧିକ୍ରିୟାରେ ଆମେ ଆସିଛୁ। ଚାଲ ଦେଖିବା। ଦେଖ ଆମ ମାମୁଁ ଘର, ଏଇଟା ମୋ ମାମୁଁ ପୁଅ। ଏଇଠି ହେଉଛି ରୋଷେଇ ଏଇଠି ଅଣ୍ଡା ବସିଛି। ଚାଲ ଦେଖିବା। ଚାଲ ଦେଖିବା। ଏଇଟା ବି ଆମ ମାମୁଁ ଘର। ସମସ୍ତେ ଭାତ ଖାଉଛନ୍ତି। ଲୋକ କମ୍, ଅଧିକ ଲୋକ ବି ହେଇଥିଲେ ଅଧିକ। ଧାମସ ଲୋକ ସରିଯାଇ ଖାଇକି ପଳେଇଲେଣି। ଦେଖିବା। ଏଇଟା ଗୋଟେ ମାମୁଁ, ଏଇଟା ଆମ ଭଉଣୀ, ମାଉସୀର ଝିଅ। ଏଇଟା ଆମ ମା, ମାଇଁ, ଭାଇ, ମାଇଁ, ନାନା, ମାଉସୀ, ଏଠି ସମସ୍ତେ ଅଛନ୍ତି। ଏଇଟା ଆମ ମାଉସୀ, ମୋତେ ରାଗୁଛନ୍ତି। ଏଇଟା ଆମ ମାଉସୀ। ଦେଖ, ଏମିତି ହିଁ ଆମ ଆଡ଼େ ହୁଏ। ଆମେ ଛୋଟ ଲୋକ କରୁଥିଲ, ଆମେ କରୁ। କମେଣ୍ଟରେ ଲେଖିବେ ତୁମ ଆଡ଼େ କେମିତି କରନ୍ତି ସିଷ୍ଟମଟା।